ଓ ଏଇଠି ଦେଖ ଭଲ ଉଦୟ ନା କଣ ଖାଲି ସିଧା ଉଠୁଛି ହଁ ସିଧା ନା ତା ଚାରି ପାଞ୍ଚଟା এইপটু ବୁଲି ଚାଲ এইପଟୁ ବୁଲି ଚାଲ ମୋର ଖାଲି ଗୋଡ ଫଟୋ ମାରିଦେବ ହେଲା ଫଟୋ ଖାଲି ଉଠିଯାଉ ମସ୍ତ ପାର୍କ ହେଇଛି ଆଉ କଣ ପଇସା ବସୁଲ କୁମ୍ଭୀର କୁମ୍ଭୀର ରାମେ କୁମ୍ଭୀର ତମେ ଏଇଠି ଫଟୋ ମାର ଓକେ ଡନ୍ ହେଲା ଡନ୍ କୁମ୍ଭୀର ମଉସା ବିକାଶ ତୁ ଭିଡିଓ କରୁଛୁ चलो चल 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 राम भाई जल्दी चलो ले ले करनी हाँ एटा पूरा पैसा वसूल एरिया एठी न आसले रात था मस्त लगे मस्त फोटो उठो ओ लगी अच्छा साढ़े साढ़े ए आसो भाई चलो बढ़िया पार्क ही रही काम ओ ए फुलटा तोड़ी धरी पळिया खाली से गोलापटा धरी पळे गोलापटा एठी एठी फोटो उठेउनी आइले आइले मामुडा कोडल जे अच्छा कथा संगे हां चल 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 एटा पूरा मस्त एरिया दबरे बुआ बिटी नै दियो ଭଲ ଉଦୟ ନା କଣ ଖାଲି ସିଧା ଉଠୁଛି ସିଧା ନା ତା ଚାରି ପାଞ୍ଚଟା ମତେ ଫୋନ୍ ଦେ ସେଲ୍ଫି ନବା कटो बालचात्र गोटे डिजाइन अच्छी बाहर कहीं जा तुम फोन कर डाकिया सब ये मस्त एरिया किंतु अच्छी दुकान भी अच्छी जहाँ किना किंतु कैंटीन भी अच्छी खाया काफेटा खोल दी आइसक्रीम का केंद्र लाउची कोटगड़ पार्क आसी केंद्र लाउची कोटगड़ पार्क तो मु जीवन में केते बेले देखि नथली आपण मन तो देखिथिबे तापर आपण मन तो देखि नथिबे जेहेतु एटा बुध ग्रह रे अछि वॉइस वॉल्यूम बढ़ाओ जेहेतु एटा बुध ग्रह रे अछि मंगल ग्रह थिले काहे जाई परथांते दुकान रे फोटो उठा जाई पर नथिबे अरे भाई वो जन्मदिन वो जिम खाई नहीं
ସବୁ ଦୋକାନ ତ ଏଇ ଭିତରେ ଅଛି। ସକାଳ ଖରା ଏବେ ରାସ୍ତା ନାଇଁ ତା ଉପରକୁ ଗଲନି ରାମ ଭାଇ ତା ଉପରକୁ ଯାଇ ନଥାନ୍ତେ ସବୁଆଡେ ଯିବା 40 ଟଙ୍କା ଛାଡି 40 ଟଙ୍କା କିନ୍ତୁ ଭଲ ଅଛି। ଝରଣା ଏଇଠି ବସା ଗୋଟେ वाटर बॉल ये कोवाड़े वाटर बॉल देखा झरी जाऊँ मैंने तो वाटर बॉल ना तो झरना है ये कोवाड़े वाटर बॉल देखा ये कोवाड़े वाटर बॉल देखा मिनी वाटर बॉल फोकस करो फोकस ମାନେ ଅପମାନିତ କଲା ଭଳିଆ ଲାଗିଲା ହେଲା ହେଲା ହଁ ରହ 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 ବଗ ମୋର ଡିଜେ बढ़िया बढ़िया स्टाचू अच्छी शिव मूर्ति हाथी कृष्ण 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 ଦୋଳି ଦୋଳି ଖେଳିବା ନା ଇଠଉ ନଉ ତୁ ଯେତେ ଠିଆ ମୁଁ ହ୍ୟାଲୋ ନୟାଗଡ଼ ଭିତରେ ଅଛି Oh my God ମାନେ ବୁଲୁଛନ୍ତି ଆଇ ଯୋଉ ଗୋଟେ ଟୁମ୍ପୁ बढ़िया बढ़िया स्टाचू एठी रखाई थी एते बड़ पार्क आम आसुरे कोटगड़ पार्क को से गले डर भाई आम को लवनी आम को लवनी हाँ चलो चलो 40 ଟଙ୍କା ଦେଇଛି ଏ କୋଣ ତ ବଡେ ଟିକେ ସବୁ 40 ଟଙ୍କା ଦେଇଛି ଟି पॉइंट टू नोटेड अच्छा कोई तो खाली कसुगा दौड़ू कहीं से हाँ 7:30 राउंड राउंड बुली पुणी मुंड बुले हे मुंड बुले मुंड बुले ओ ये देख सीनरी आए गाइस देखिए कलाला है
ମୁଣ୍ଡ କ'ଣ ହେଇଗଲାଣି? ହଁ ବା ବୁଲି ବୁଲି ମୁଣ୍ଡ କ'ଣ ହେଇଯାଉଛି। ମୋ ମୁଣ୍ଡରେ କାହିଁ ବୁଲଉନି? ତମେ ହେବି ଲୋକ ତ। ଗୋଡ଼ କାଟୁଛି ଏ ଚାଲେ ଭଲ ଲାଗୁଛି। ମୁଁ ଯାଉଛି ପିଲା କେମିତି ଡରୁଛନ୍ତି। ଦେଖନ୍ତୁ ଆଜ୍ଞା କୋଟଗଡ଼ ପାର୍କର ସିନେରୀ। ମୁଁ ଜାଣିନି ଏଇଟା ଓଡ଼ିଶାର ବଡ଼ ପାର୍କ କି ନାହିଁ, କିନ୍ତୁ ମୋତେ ଲାଗୁଛି ଏଇଟା ଓଡ଼ିଶାର ବୋଧେ ସବୁଠୁ ବଡ଼ ପାର୍କ ହିଁ ହେଇଥିବ। ଏତେ ବଡ଼ ପାର୍କ। ପିଙ୍କ ପାଖକୁ ଚାଲୁ ନା, ଏଇଠି ପିଙ୍କ ଲାଇଟ୍ ଅଛି। 15% ହେଇଗଲା ବେଳେ ଟର୍ଚ୍ଚ ଅଫ୍ ହେଇଗଲା। ମସ୍ତ ଏଇଟା କିନ୍ତୁ ହେଇଛି। ବନ୍ଦ ହେଇଗଲା ଅଲରେଡ଼ି, 15% ହେଇଗଲା। ମସ୍ତ ଏରିଆ ଅଛି। ଏରିଆ କିନ୍ତୁ ମସ୍ତ ଅଛି ନା ଧର୍ମ ଭାଇ? ଏରିଆ ମସ୍ତ ଅଛି। ପାର୍କ ଆସିଛି କିନ୍ତୁ ବେଶୀ ଅସୁବିଧା ହେଇଗଲା। ପାହାଡ଼ଟା ତ କୋଉ ଗୀତ କହିଲେ ଯୋଉ ସିଷ୍ଟର ଶ୍ରୀଦେବୀ ଯେମିତି ଏଣ୍ଟ୍ରି କରୁଥିଲା ଅପସନ୍, ସେଇ ଟାଇପ୍ର ଅଛି ଏଇଟା। ତଳଟା ଝାଳେଇଲେ ଧର ଆମେ ତ ସେପଟକୁ ଗଲେନି, ଯିବା ବା। ଯିବ ନା ଆଉ ତମେ ମିସ୍ କରିଦେଲେ ଲାଭ କ'ଣ? ପଏଣ୍ଟ ଆଉ ଥରେ କି ନୟାଗଡ଼ ଆସିବାକୁ ଇଚ୍ଛା କରିବୁନି। ୟା ପରେ ଆମର ଟୁର୍ ହଉଛି ଇଏ କ'ଣ କହୁଛୁ କୁଆଡ଼େ? ପଦ୍ମପୋଖରୀ ପୁଣି ୱାଟରଫଲ୍ ର କେନ୍ଦ୍ରବିନ୍ଦୁ। କୃତ୍ରିମ ୱାଟରଫଲ୍। ଖେଉନ ମସ୍ତ ଏରିଆ ହେଇଛି ନା, ବୋବାଲ ଏରିଆ ହେଇଛି। ବ୍ରିଜ୍ ରୋଡଟା ପୁଣି ଆଉ ଡିସ୍କସ୍ କ'ଣ ଭଲ ଚାଲ। ଚାଲ କ'ଣ ବାହାର କାହିଁ ବାହାର ହେଲେ ବାହାର ରଖିବେନି ଏଠି। କେମିତି ରଖିବେ? ଗୋଟେ ସାଇଡ୍ ରହିବ। ହଁ କୋଠେ ସେ ଘର ଭଳିଆ ରହିଲେ ସେଇଟା ଅଲଗା କଥା, ବାହାର ରହିବନି। ରଖିଲେ ପୁରା ଅଳିଆ ହେଇଯିବ। ଏଇଟା କିନ୍ତୁ ମନ ପସନ୍ଦ ହେଇଗଲା। ଏଇଗୁଡ଼ା ମନ ପସନ୍ଦ ହେଇଗଲା। କ'ଣ କହିଲ? ସେ ଟିକେଟଟା ଏଇ ଗାଡ଼ିର ଯୋଉ ଟିକେଟଟା ଷ୍ଟଲ୍, ଏଇ ଭିତରେ ଷ୍ଟଲ୍ ପଡ଼ିଛି ନା, ଏଠି ଖାଇନି।